ଏଇ ସବୁ ଫ୍ରି ଦେଇଗଲେ ସୋ ଆଙ୍କ ତରେ ଗୋଟେ ମାଳି କୁକୁରର ଛୁଆ ଚୋରି କରିପାରୁନାହାନ୍ତି ୟାଙ୍କୁ ସବୁ ନେଇକି ଏଇଭଳିଆ ଖାଲି ହିସାବରେ ଭେଣ୍ଡିଆ ଗୁଡାକୁ ପାଳିକି ସଭା କିଛି କରିହବନି ତମ ଭଳିଆ ଗୋଟେ ଭେଣ୍ଡିଆ ଟୋକା ପାଳି କୌଣସି ଲାଭ ନାହିଁ ତମ ତ କୌଣସି ଶାଗ ସିଝିଯିବନି ନାଇଁ ହଜୁର ଶାଗ ତ ସିଝିବା ପାଇଁ ଗରମ ପାଣି ଦରକାର କିଛି ନାହିଁ କେମିତି କଣ ଚୋରି ଚାରି କରିବ ନାଇଁ ବାଲି ଆମର ସବୁ ହେଇଗଲା ଚୁଟିଟାକୁ ଦେଖୁଥାଅ କୌଣସି ଗୋଟେ ଚୋରି ଫୋରି କିଛି କରିପାରୁନା ହଁ ହଜୁର ଏବେ ହବ ତୁଟା ସଲା ଯୋଉ କାମକୁ ଯାଉଛୁ ସେଠି ଧରା ପଡ଼ିକି ଆସୁଛୁ ସଲା ମୁଁ ପୋଲିସ ବାଲାକୁ ପଇସା ଦେଇ ଦେଇ କାଙ୍କାଳିଆ ହେଇଗଲି ସଲା ବୁଢା ଦେହ ହେଲୁଣୁ ତୋର ଆଙ୍ଗୁଳି ଚୁଚୁମା ନୀତି ଯାଇନି ସଲା କଣ ଏଥିରେ ଚୋରି କରିବ ଇଏ କରିବ କିଛି ତ ତମ ତୋର ହେଇପାରୁନି ତମେ ଗୁଡାକ ସଲା ସବୁ ଗୋଟେ ବେଥାରିଆ ବେମାରିଆ ଉଇଥ ସାଲା ପେଟ କାଙ୍କାଳିଆ ଗୁଡାକ ତମେ ସବୁ ତମ ତ ଏଇ କୌଣସି କାମ ହଉନି ଆଉ ଏଇ କଥା ମୁଁ କହିଦଉଛି ଯଦି ଭଲରେ ଯଦି ଗୋଟେ କୌଣସି ଧରା ପଡ଼ିଯାଅ ତାହେଲେ କିଛି ଭଲ ହବନି ବୁଝିଲ ସଲିମ ଭାଇ ଫୋନ କରିଛି ହ୍ୟାଲୋ ହଁ ସଲିମ ଭାଇ ମୁଁ ବେଧାଡ଼ିଆ ବେମାରିଆ ଚତୁର ହରି ରାଉତ ରାଏ ସ୍ପିକିଂ ଗୋଟେ ଦିନର ଗ୍ୟାରେଣ୍ଟି ସହିତ ଅଢ଼େଇ ଦିନର ୱାରେଣ୍ଟି ନେଇ ମୁଁ କହୁଛି ଏଥର କିଡ୍ନାପରେ ଆମେ ନିଶ୍ଚିତ ସକ୍ସେସ୍ ହବୁ ନିଶ୍ଚିତ ନିଶ୍ଚିତ ତମେ ସମସ୍ତେ ଚୁପ ସମସ୍ତଙ୍କ ସଦା କୌଣସି କାମ ଶିଖୁ ନାହିଁ ଖାଲି ସଦା ସେ ରସୁଣ ପାଖୁଟା ଦାନ୍ତକୁ ରଖିଛ ସଦା ବେଧାରିଆ ଭଳିଆ ଖାଲି ଦାନ୍ତକୁ ଦେଖେଇକି ଉତୁରୁଛ ତମ ଦ୍ୱାରା କୌଣସି କାମ ସିଯିବନି ଏଥର ଯେମିତି ଆମେ କିଡ୍ନାପରେ ସକ୍ସେସ୍ ହବା ଯେମିତି ଫେଲୁଆନ ନ ସାଧନ୍ତି ଆଜ୍ଞା ହଜୁର ଆଜି ଆମର ପ୍ଲାନ୍ ଅଛି ପିଲା ଚୋରି କରିକି ଆମେ ବିଦେଶ ଚାଲାଣ କରିବା ଆଉ ପିଲା ତମର ବେଶ ରହିଛି ତୁମେ ସୁନପାମୁଡ଼ି ବାଲା ନହେଲେ ଭଙ୍ଗା ଲୁହା ଟିଣା ବେପାର କରିକି ଛୁଆଙ୍କୁ ଉଠେଇକି ଆମେ ସେଠୁ କିଡ଼୍ନାପ୍ କରି ଆମେ ଫେରା ଯିବା ଆଉ ତମର ରାକା ରହିଛି ତମେ ବାବା ହେଇକି ଯିବ ବାବା ହେଇକି ଯାଇକି ଲୋକଙ୍କୁ ଠକେଇକି ସେଠି ଛୁଆ ଚାଲାଣ କରି ଆମେ ବିଦେଶ ଚାଲାଣ କରିବା ବୁଝିଲ ଆଉ ତୁମେ ତୁମେ ରହିଲ ତୁମେ ଆମ ସହିତ ସହଯୋଗ କରିବ ଆବେ ସେ କୁଆଡ଼େ ଗଲା ହଁ ହଁ ସେ ହରଡ କୁଆଡ଼େ ଗଲା ଘୁଗୁନି ଭାବୁଛି ହଉ ଛାଡ଼ ତା କଥା ଆଉ ଆମେ ଏବେ ଯିବା ଆମର ପ୍ଲାନ ଅନୁସାରେ ଆମେ ଆଜି କାର୍ଯ୍ୟ କରି ଆମେ ଛୁଆଙ୍କୁ ସବୁ ବିଜନେସ୍ ଚାଲନ କରିବା ବୁଝିଲ ଓକେ ବସ୍ ସାର୍ ଟିକେ ରାହୁଳ ଗୁଣି ଦେବ ଆବେ ମୁଁ ରାହୁଳ ଗୁଣ୍ଡିଟା ବା ସକାଳୁ ଚଳି ପେକେଟ ଛାଡ଼ି ଆସିଛି ମୁଁ ତ ଖୋଜୁଛି ମୋ ପାଟି କ'ଣ ହେଲାଣି ଖିଲି ମାରିଗଲାଣି ମୁଁ କ'ଣ କରିବି ଏ ଆସିଗଲା ଗରମ ଗରମ ବାଦାମ ମୁଢି ଟଙ୍କା ଛାଡ଼ ମଜା ନିଅ ଇଆଡ଼େ ଆସ ମାରି ଆସ ଚଢ଼ି ଆସ ଦୌଡ଼ି ଆସ ଖାଇ ଖାଇଲେ ମଜା ଖାଇ ପିଇଲେ ମଜା ଆରେ ଏ ଟଙ୍କା ପନ୍ଦର ସବୁ ଅଣ୍ଡାର ଖାଇ ଖାଇଲେ ମଜା ଖାଇ ଶୋଇଲେ ମଜା ଖାଇ ପିଇଲେ ମଜା ତାଙ୍କ ଛୁଆମାନେ ଦୌଡ଼ି ଆସ ଇଆଡ଼େ ଆସ ମାରି ଆସ ଚଢ଼ି ଆସ ଖାଇ ଖାଇଲେ ମଜା ଇଆଡ଼େ ଆସ ହଁ ଇରେ ବାପ ଧନ ନେ ରେ ପୁଅ ନେ ଭଙ୍ଗା କିଣା ଲୁହା ଶିଳ୍ପ ଚିତ୍ତ ବସ୍ତୁ।
ए मौसी आगराम घर अच्छी अच्छी और घर ए भंगा टीणा लुहा सिल्वर जूता चोला दबा चोला ए भाई अच्छी किसी भंगा टीणा लुहा हाँ आनो आनो ए भाई जल्दी आनो जल्दी हाँ प्लास्टिक भी नौ तुम दब कौन सुन पापुरी खाइब ना पैसा नब पैसा नबु हौ हौ रह मु पैसा दौ दक्षिण ग्रह रे चंद्र डेउची चंद्र जाई सूर्य घरे सोई बाबा मु कोन कने मो हाथ भलो हबो भलो हे जीव वस्त्र हम विभूति दिए खाइ दियो हरि ओम नमः तस्य ସେମିତି କହିବୁ ତ ମୁଁ ତ ଗଳା କାଟି ମଇ କଣ୍ଡିଆକୁ ଖୋପାରି ଦେବି ବୁଝିଲୁ ଟଙ୍କାଟା ଦେଲ ଆମେ ଏଇ ଦେଖା ଦେଖିଲୁ ଟଙ୍କାଟା ଠିକ ଅଛି ତ ଆଉ ବିଲା ଆମେ ବିଲା ସେ ପିଲାଙ୍କୁ ସବୁ ପାର୍ସଲ କରିଦେ ସେ ସଲିମ ଭାଇର ଲୋକ ସହିତ ପିଲାମାନଙ୍କୁ ନେଇକି ବାସ୍ ଆଉ ସେ ଦେଇଯାଇଥିବା ଏଇ ଯୋଉ ମାଲ୍ଟା ମାଲ୍ଟା ଆମେ ଅଏଜ କରିବା ନମସ୍କାର ଦର୍ଶକ ବନ୍ଧୁ ଆପଣଙ୍କୁ ଆଣ୍ଠେଇକି ଓହ୍ଲେଇକି ପେଟେଇକି ନମସ୍କାର କରି ମୁଁ ଆମର ଭିଡ଼ିଓଟି ସମାପ୍ତ କରୁଛି ଆଉ ଆମ ଭିଡ଼ିଓଟି କିପରି ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ଟିକେ ଆପଣମାନଙ୍କର ମତାମତକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲ୍ ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବଟନ୍ଟିକୁ ପୁଶ୍ କରନ୍ତୁ ରହିଲୁ ଧନ୍ୟବାଦ।